ଅଗଷ୍ଟ 2026 ତୁଳା ରାଶି ଜାତକମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଗ୍ରହର ପରିବର୍ତ୍ତନ ଓ ଶୁଭ ରାଜଯୋଗ ନେଇ ଆସୁଛି ଏହି ମାସ। ତ ବୈଦିକ ପଞ୍ଚାଙ୍ଗ ଅନୁସାରେ 1 ଅଗଷ୍ଟକୁ ଶୁକ୍ରଦେବ କନ୍ୟା ରାଶିରେ ଗୋଚର କରିବେ, 2 ଅଗଷ୍ଟରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରିବେ, ତ 5 ଅଗଷ୍ଟରେ ବୁଧ କର୍କ ରାଶିରେ ଓ 17 ଅଗଷ୍ଟରେ ସୂର୍ଯ୍ୟ ଅଗ୍ନି ରାଶି ତ ସିଂହରେ ପ୍ରବେଶ କରିବେ। ତ ଏହା ଆପଣଙ୍କ ଜୀବନରେ ଅନେକ ଇଫେକ୍ଟ ପକାଇବ। ତ ଏହି ମାସରେ କର୍କ ରାଶିରେ ବନୁଛି ବୁଧାଦିତ୍ୟ ରାଜଯୋଗ, ଗଜକେଶରୀ ରାଜଯୋଗ ଓ ମହାଲକ୍ଷ୍ମୀ ରାଜଯୋଗ, ହଂସ ରାଜଯୋଗ। ତ ଭାଗ୍ୟ, କ୍ୟାରିୟର, ଧନ ପ୍ରତିଷ୍ଠା में ସକାରାତ୍ମକ ବଦଲାବ ଦେଖିବାକୁ ଆପଣ ପାଇବେ ତ ଆପଣଙ୍କ ଜୀବନରେ। ତ ଚାଲନ୍ତୁ ଜାଣିବା, ଏହି ସମୟରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସଂଯମ ଓ ଧୈର୍ଯ୍ୟ ରଖିବାକୁ ପଡ଼ିବ ଓ କେଉଁ କ୍ଷେତ୍ରରେ ଗ୍ରହ ଗୋଚର ଆପଣଙ୍କୁ ଭରପୁର ଫାଇଦା ଦେଉଛନ୍ତି। ତ ତୁଳା ରାଶିମାନଙ୍କ ପାଇଁ ଅଗଷ୍ଟ ମାସ କିପରି ଯିବ, ଚାଲନ୍ତୁ ଜାଣିବା। ତ ଏହି ସମୟରେ ଅଗଷ୍ଟ ମାସରେ ନୌକରି ପେଶା ଲୋକମାନଙ୍କ ପାଇଁ କାଫି ଭଲ ସମ୍ଭାବନା ନେଇ ଆସୁଛି। ତ ଆପଣଙ୍କର 17 ଅଗଷ୍ଟ ପରେ ସୂର୍ଯ୍ୟ ଆପଣ ଯେତେବେଳେ ସିଂହ ରାଶିରେ ପ୍ରବେଶ କରିଯିବେ, ଆପଣଙ୍କ ସମ୍ପର୍କ ମଜବୁତ ହେବ, ବରିଷ୍ଠ ଅଧିକାରୀଙ୍କ ସହ ସହଯୋଗ ଆପଣ ପାଇବେ, ଲମ୍ବା ସମୟରୁ ଅଟକେଉଥିବା କାର୍ଯ୍ୟ ପୁରା ହେବ ଏହି ସମୟରେ। ତ କର୍କ ରାଶିରେ ବନୁଛି ବୁଧାଦିତ୍ୟ ରାଜଯୋଗ, ଯାହାକି ଆପଣଙ୍କ ଡିସିସନ୍ ମେକିଂ ପାୱାରକୁ ବଢ଼ାଇବ ଓ ଲିଡରସିପ୍ କ୍ୱାଲିଟିକୁ ମଜବୁତ କରିବ, ଯାହାଦ୍ୱାରା କି ଆପଣ ଯଦି କୌଣସି ଲିଡରସିପ୍ କ୍ୱାଲିଟିରେ ଯୋଗ ଦେଉଛନ୍ତି, ଏହାଦ୍ୱାରା ଆପଣଙ୍କୁ ଜିମ୍ମେଦାରୀ ମିଳିବ ଓ ଆପଣ ସେଥିରୁ ମଧ୍ୟ ଭଲ ନେମ୍ ଫେମ୍ କମାଇ ପାରିବେ। ତ ସାଥିରେ ହଂସ ରାଜଯୋଗରୁ ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ସରକାରୀ ଓ ପ୍ରଶାସନିକ କାର୍ଯ୍ୟକ୍ଷେତ୍ରରେ ଯୋଡ଼ି ହୋଇଥିବା ଲୋକଙ୍କୁ ବିଶେଷ ଲାଭ ଦେବ ଏହି ମାସରେ। ତ ମାସର ଆରମ୍ଭରେ ପଦୋନ୍ନତି ଓ ନୂଆ ନୌକରୀର ଅବସର ମଧ୍ୟ ଏହି ସମୟରେ ମିଳିବ। ତ ଆପଣଙ୍କୁ ହାର୍ଡ଼ୱାର୍କ ଏହି ସମୟରେ ନିହାତି କରିବାକୁ ପଡ଼ିବ, କାରଣ ଯଦି ଆପଣ କହିବେ ହଁ, ଭାଗ୍ୟ ଆମକୁ ସାଥ ଦେଉଛି, ହେଇଯିବ ଆପେ ଆପେ, କେବେ ବି ଆପେ ଆପେ ହେବନି, ଆପଣଙ୍କୁ କର୍ମ ହିଁ କରିବାକୁ ପଡ଼ିବ। ତ ଏହା ଜେନେରାଲ୍ ପ୍ରେଡ଼ିକ୍ସନ୍ ଅଟେ। ଯଦି ଆପଣ ବହୁତ ପରିଶାନ ଅଛନ୍ତି ଆପଣଙ୍କ ଜୀବନରେ, ତ ନିହାତି ଆପଣଙ୍କ କୁଣ୍ଡଳୀ ବିଶ୍ଳେଷଣ ଥରେ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା, ଆପଣଙ୍କର ନୂଆ ବ୍ୟବସାୟିକ ଡିଲ୍ ମଧ୍ୟ ଏହି ସମୟରେ ମିଳିବ। ବୈଦିକ ଜ୍ୟୋତିଷ ଅନୁସାରେ ବ୍ୟବସାୟିକ ମଧ୍ୟ ଅଗଷ୍ଟ ମାସରେ ଲାଭଦାୟକ ରହିବ, କାରଣ 2 ଅଗଷ୍ଟରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରିବେ, ଯାହାଦ୍ୱାରା କି ଆପଣ ପାରମ୍ପରିକ ସମ୍ପର୍କ ବଢ଼ିବ ଓ ମାର୍କେଟିଂରେ ଯୋଡ଼ି ହୋଇଥିବା ଲୋକଙ୍କୁ ସଫଳତା ମିଳିବ। ସାଥିରେ ଗଜକେଶ୍ୱରୀ ରାଜଯୋଗର ପ୍ରଭାବରେ ବ୍ୟବସାୟର ବିସ୍ତାର ହେବ। ନୌକରି, ନୂଆ ନିବେଶ ଯୋଡ଼ି ଗ୍ରାହକକୁ ମଧ୍ୟ ଆପଣ ନୂଆ ଗ୍ରାହକ ଠାରୁ ଆପଣ ଲାଭ ପାଇବେ। ଯଦି ଆପଣ ଅନଲାଇନ୍ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଶିକ୍ଷା, ମିଡ଼ିଆ, କାଉନସିଲିଂ ଇତ୍ୟାଦି କାର୍ଯ୍ୟରେ ଅଛନ୍ତି, ତ ଆପଣଙ୍କୁ ଏହି ସମୟରେ ବହୁତ କିଛି ପ୍ରଫିଟ୍ ମିଳିବାର ଅଛି। ତ ଏହି ସମୟ ମଧ୍ୟରେ ନିବେଶ କରୁଥିଲେ, ଆପଣ ଯେଉଁଠି ବି ନିବେଶ କରୁଛନ୍ତି, ଆପଣ ଭଲସେ ରିଡ଼୍ କରନ୍ତୁ, ତାପରେ ଯାଇ ନିବେଶ କରନ୍ତୁ। ତ ଆର୍ଥିକ ଦୃଷ୍ଟିରୁ ଅଗଷ୍ଟ ମାସ ସକାରାତ୍ମକ ରହିବ। ମହାଲକ୍ଷ୍ମୀ ରାଜଯୋଗ ଆୟରେ ନୂଆ ସ୍ରୋତ ଖୋଲିବ। ତ ଲମ୍ବା ସମୟରୁ ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପାରିବାରିକ ଆର୍ଥିକ ସ୍ଥିତି ମଜବୁତ ହେବ। ତ ଏହି ସମୟରେ ସେୟାର ମାର୍କେଟ ଓ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରୁ ମଧ୍ୟ ପ୍ରଫିଟ୍ ପାଇପାରିବେ। ଶୁକ୍ରଙ୍କର ଗୋଚର ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ାଇ ପାରନ୍ତି, ତେଣୁ ବଜେଟ୍ ଉପରେ ସାବଧାନ ରହିବେ, ନହେଲେ ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ତ ସ୍ୱାସ୍ଥ୍ୟ ଜାଣିନେବା ଏବେ। ସ୍ୱାସ୍ଥ୍ୟର ମାମଲାରେ ଏହି ମାସ ଶୁରୁଆତରେ ସାମାନ୍ୟ ରହିବ, କିନ୍ତୁ ଆପଣଙ୍କ କାର୍ଯ୍ୟଭାର ଆପଣଙ୍କୁ ଥକେଇ ପାରେ। ତ ନିଶ୍ଚିନ୍ତ ଭାବରେ ଆହାର ଓ ଆପଣଙ୍କ ପର୍ଯ୍ୟାପ୍ତ ନିଦ ନିଅନ୍ତୁ ଓ ସନ୍ତୁଳିତ ଭୋଜନ କରନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ କିଛି ନାହିଁ। କିନ୍ତୁ ମଙ୍ଗଳ ଆପଣଙ୍କୁ ଯାତ୍ରା ବଢ଼ାଇପାରେ। ଏହି ସମୟରେ ବାହନ ଚଲାଉଥିଲେ ସାବଧାନ। ତ ପୁରା ମାସ ଆପଣଙ୍କର ଏନର୍ଜି ଓ ଆତ୍ମବିଶ୍ୱାସରେ ଭରି ରହିବେ। ତ ଆପଣଙ୍କର ପୁରୁଣା ରୋଗ ବି ଯେଉଁ ଥିଲା, ସେଥିରେ ମଧ୍ୟ ଆପଣ ସୁଧାର ଦେଖିବାକୁ ପାଇବେ। ତ ଜୀବନସାଥୀଙ୍କର ମଧ୍ୟ ସହଯୋଗ ଏହି ସମୟରେ ମିଳିବ, ଆପଣଙ୍କ ପାର୍ଟନରଙ୍କର। ତ ବୈବାହିକ ଜୀବନରେ ସୁଧାର ଆସିବ, ଜୀବନସାଥୀଙ୍କ ସହ ସହଯୋଗ ମିଳିବ, ଆପଣଙ୍କ ପରିବାର ଖୁସିରେ ସମୟ ବିତିବା ମାହୋଲ ମଧ୍ୟ କାଫି ବହୁତ ଭଲ ରହିବ। ଅବିବାହିତ ଜାତକମାନଙ୍କୁ ମଧ୍ୟ ପ୍ରସ୍ତାବ ଆସିପାରେ ତାଙ୍କର ବିବାହ ପାଇଁ। ଗଜକେଶ୍ୱରୀ ରାଜଯୋଗ, ମହାଲକ୍ଷ୍ମୀ ରାଜଯୋଗ ଓ ବିଶ୍ୱାସ ଆତ୍ମବିଶ୍ୱାସରେ ବୃଦ୍ଧି ଓ ରିସ୍ତାରେ ସୁଧାର ଆଣିବ। ତ ଲଭ୍ ଲାଇଫ୍ ଯେଉଁ ଚାଲିଥିଲା ଗଲତ ଫେମି, ତାହା ମଧ୍ୟ ଦୂର ହେବ। ତ ମାସ ଶେଷ ସପ୍ତାହରେ ପରିବାର ସହିତ ଆପଣ କୌଣସି ଧାର୍ମିକ ଯାତ୍ରା କରିବାକୁ ଯିବ ତ ଦେଖାଯାଏ। ତ ମୋଟାମୋଟି ଭାବରେ ଆପଣଙ୍କ ବାହନ ଚଲାଉଥିଲେ ସାବଧାନ ରହିବେ, ଯାତ୍ରା କରୁଥିଲେ ସାବଧାନ ରହିବେ, ନଚେତ ଆପଣଙ୍କ କ୍ୟାରିୟର, ଆପଣଙ୍କ ହେଲ୍ଥ, ଆପଣଙ୍କର ଫାଇନାନ୍ସ ଏହି ଅଗଷ୍ଟ ମାସରେ ତୁଳାରାଶିମାନଙ୍କ ପାଇଁ ଶାନଦାର ରହୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ।